ଭୁବନେଶ୍ୱରରୁ ସିମ୍ ବକ୍ସ ଜବତ ଘଟଣାରେ ଏବେ ବଡ଼ ଖୁଲାସା। ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ସିମ୍ ବକ୍ସ ଜରିଆରେ ବିଭିନ୍ନ ଦେଶ ତଥା ପାକିସ୍ତାନ, ଚୀନ ଏବଂ ମଧ୍ୟପ୍ରାଚ୍ୟ ଦେଶକୁ କଲ୍ ଆସିବାକୁ ଯୋଜନା କରାଯାଉଥିଲା, ଯାହାର ମାଷ୍ଟର ମାଇଣ୍ଡ ଥିଲେ ବାଂଲାଦେଶରେ ରହୁଥିବା ଜଣେ ବାଂଲାଦେଶୀ ନାଗରିକ। ସେହି ବାଂଲାଦେଶୀ ନାଗରିକ ହେଉଛନ୍ତି ଆସାଦୁର ଜମାନ। ଏହି ଘଟଣାରେ ଗିରଫ ହୋଇଥିବା ଯୁବକ ପଶ୍ଚିମବଙ୍ଗର ରାଜୁ ମଣ୍ଡଳ ଏଠାରେ ଆସାଦୁର ଜମାନଙ୍କ ପ୍ରତିନିଧି ଭାବରେ କାମ କରୁଥିଲେ। ଏହି ସିମ୍ ବକ୍ସକୁ ଏଠାରେ କେଉଁ ପ୍ରକାର ଅପରାଧିକ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସବିଶେଷ ତଥ୍ୟ ଜଣାପଡ଼ିନାହିଁ। ଆସାଦୁର ରେହମାନ ଗତ ଅକ୍ଟୋବର 21ରେ ଭାରତ ମଧ୍ୟ ଆସିସାରିଛନ୍ତି। ଭୁବନେଶ୍ୱର ଆସି ରାଜୁ ସହ ଲିଙ୍ଗରାଜ ହୋଟେଲରେ ମଧ୍ୟ ରହିଛନ୍ତି ଏହି ବାଂଲାଦେଶୀ ନାଗରିକ। କେଶୁରାରେ ଭଡ଼ା ଘର ନେଇ ସିମ୍ ବକ୍ସ ରାକେଟ୍ ଏମାନେ ଚଳାଇ ଆସୁଥିଲେ। ଆସାଦୁରର ନିର୍ଦ୍ଦେଶରେ ରାଜୁ ମଣ୍ଡଳ ଭୁବନେଶ୍ୱରରେ ରହି ନିଜ କାମକୁ ପରିଣାମ ଦେଉଥିଲା। 5ଟି ଅପରେସନାଲ ସିମ୍ ବକ୍ସ ସହିତ ସେଥିରୁ 255ଟି ସିମ୍ ଆକ୍ଟିଭ ରହିଥିଲା। ପ୍ରାୟ 1000ରୁ ଅଧିକ ସିମ୍ ମିଳିଛି, ସେଥିରୁ 58ଟି ଅବ୍ୟବହୃତ ସିମ୍ ରହିଛି। ଏବେ ରାଜୁକୁ ଗିରଫ କରିବା ପରେ ରାଜୁକୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ବାହାର କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ମାନେ ରାଜୁ ମଣ୍ଡଲ ଏଇଟା ୟୁଜ୍ କରୁନଥିଲା, ହି ୱାଜ୍ ଓନ୍ଲି ମେଣ୍ଟେନିଂ। ମାନେ ରାଜୁ ମଣ୍ଡଲର ଦାୟିତ୍ୱ ଥିଲା ଏଠି ଘର ଭଡ଼ା ନେବା, ସେ ଘରେ ସିମ୍ ବକ୍ସକୁ ସେଟଅପ୍ କରିବା ଏବଂ ସେଥିରେ ଇଲେକ୍ଟ୍ରି ଟାଇମ୍ ଟୁ ଟାଇମ୍, ତାପରେ ଯେଉଁ ତା'ର ଯେଉଁ ଇଣ୍ଟରନେଟ୍ କନେକ୍ସନ୍ ନେବା, ଇଣ୍ଟରନେଟ୍ ଟାଇମ୍ଲି ପେମେଣ୍ଟ ଦେବା ଏବଂ ଏସବୁ କାମ ହେଉଥିଲା ଆମର ରାଜୁ ମଣ୍ଡଲର କାମ। ବାଂଲାଦେଶର ଯିଏ ଅପରେଟର ସିଏ କ'ଣ ଏକ୍ଜାକ୍ଟଲି ପର୍ପସ୍ ଏବେ କହିବାଟା ଭେରି ଡିଫିକଲ୍ଟ, କିନ୍ତୁ ଜେନେରାଲି ଏବେ ପର୍ଯ୍ୟନ୍ତ ଆମେ ଯେତିକି ଇଣ୍ଟ୍ରୋଗେସନ୍ କରିଛୁ, ଏଇ ଜିନିଷ ଏଇ ଯେଉଁ ଆମର ସିମ୍ ବକ୍ସ ମୋଷ୍ଟଲି ୟୁଜ୍ ହେଉଥିଲା କଲ୍ ଡାଇଭର୍ସନ୍ ଫ୍ରମ୍ ଚାଇନା, ପାକିସ୍ତାନ ଏବଂ ଅଦର ମିଡ଼ିଲ୍ ଇଷ୍ଟ କଣ୍ଟ୍ରିଜ୍। ଆଉ ଏଇଟା ମୋଷ୍ଟଲି ସିମ୍ ବକ୍ସର ଆମର ଯାହା ଆମର ଅଭିଜ୍ଞତା ରହିଛି, ସିମ୍ ବକ୍ସଟା ୟୁଜ୍ କରାଯାଏ ମୋଷ୍ଟଲି ସାଇବର କ୍ରିମିନାଲ ମାନେ ଏଇ ନେଟୱାର୍କ ଥ୍ରୁରେ ତାଙ୍କର ଆଇଡେଣ୍ଟିଟି ମାସ୍କିଂ କରି, କଣ୍ଟ୍ରିଟାକୁ ମାସ୍କିଂ କରିକି କଲ୍ କରି ସାଇବର ଫ୍ରଡ୍ କରିଥାନ୍ତି। ତା ବାଦ ଟେରୋରିଜିମ୍ ଆକ୍ଟିଭିଟିରେ ଏଇ ଟାଇପ୍ର ଆନୋନିମିଟି ସାହାଯ୍ୟ କରେ, ସେଥିରେ ମଧ୍ୟ ୟୁଜ୍ ହୁଏ। ଆଉ ଏକ୍ସଟର୍ସନ୍ ରାକେଟ୍ରେ ମଧ୍ୟ ଏଇଟା ୟୁଜ୍ କରାଯାଏ। ଡ୍ରଗ୍ସ କାରବାର ଏଗୁଡ଼ାକରେ ଯେଉଁ ଇଣ୍ଟରନ୍ୟାସନାଲ ଡ୍ରଗ୍ ଟ୍ରେଡିଂ ବା ଅନ୍ୟ ଯେଉଁ ଟାଇପ୍ର ଆମର ଫର୍ ଏକ୍ସାମ୍ପଲ୍ ଯେଉଁ ଆନିମଲ୍